ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ପାଇଁ ଯାଉଛେ କଞ୍ଚା କଦଳୀର କୋଫ୍ତା। ଏଥିପାଇଁ ମୁଁ ନେଇଛି 2ଟି କଞ୍ଚା କଦଳୀ। ତାକୁ ମୁଁ ରେକର୍ଡ଼ କରିପାରିନି, ବଏଲ୍ କରିଦେଇଛି। ତା ଦେହରେ ମୁଁ ମସଲା ଦେଇଛି କଟା ଅଦା, କଟା ରସୁଣ, ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାକୁ ଦେଇକି ଆଉ ଟିକେ ବେସନ ଦେବେ, ଯାହାକି ବାଇଣ୍ଡିଙ୍ଗ ପାଇଁକିନା ସୁବିଧା ହେବ। ତ ତାକୁ ଆମେ ମାସ୍ କରିକିନା ଛାଡ଼ି ଡିପ୍ ଫ୍ରାଏ କରିବା। ଏପଟେ ଆଉ ଗୋଟେ କଡ଼େଇରେ ଆମେ ମସଲା ରେଡ଼ି କରିବା ତା'ର ଗ୍ରେଭି ପାଇଁକି। ଟିକେ ବଟର୍ ନେବା, ସେଥିରେ 2ଟା ତେଜପତ୍ର ଆଉ ଟିକେ ଗୋଟା ଗରମ ମସଲା, ଟିକେ 1 ଇଞ୍ଚର କଟା ଅଦା, ପିଆଜ, ତାପରେ ଟମାଟୋ ଆଉ ସେଥିରେ 10-12ଟା କାଜୁ ପକାଇଦେବା। ଟିକେ ଭଲକି ତାକୁ ଫ୍ରାଏ କରିବା, ଯେମିତିକି ଦେଖିବେ କି ଟମାଟୋ ଯେମିତି ପୁରା ସଫ୍ଟ ହେଇଯାଇଛି। ଲୁଣ ହଳଦୀ କିଛି ଦେବେନି। ତ ତାକୁ ଭଲକି ଫ୍ରାଏ କରିଦେଇକିନା ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କୋଫ୍ତା ଗୁଡ଼ା ଡିପ୍ ଫ୍ରାଏ ହେଇଯାଇଛି, ତାକୁ କେତେ ସଫ୍ଟ ହେଇଛି। ତ ବେସନ ଯେତେବେଳେ ଦେବେ ନା, ଟିକେ ଅଳ୍ପ 1 ଟିସ୍ପୁନ୍ ମାତ୍ର ବେସନ ଦେବେ 2ଟା ବଡ଼ କଞ୍ଚା କଦଳୀରେ। ଏପଟେ ଆମେ ଆଉ ଗୋଟେ କଡ଼େଇ ବସେଇକିନା ଗ୍ରେଭିଟାକୁ ରେଡ଼ି କରି ପକାଇବା। ସେଥିରେ ଅଳ୍ପ କିଛି ଟିକେ ରିଫାଇନ୍ ତେଲ, ଫାଷ୍ଟ କସ୍ତୁରୀ ମେଥି ଟିକେ ଦେଇଦେବେ, ତାପରେ ହଳଦୀ ହାଫ୍ ଟିସ୍ପୁନ୍, ଲଙ୍କା ହାଫ୍ ଟିସ୍ପୁନ୍, ତାପରେ ମସଲା ଗ୍ରେଭିଟାକୁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟାକୁ ପକାଇଦେବେ। ପକାଇ ସାରିଲା ପରେ ନା ତାକୁ ଭଲକି ଟିକେ କଷିବେ। ଦେଖିବେ କି ଯେମିତି ତେଲଟା ଟିକେ ଉପରକୁ ପଳେଇ ଆସୁଥିବ। ତ ମସଲାକୁ ଟିକେ ଭଲକି କଷି କଷିକିନା ରେଡ଼ି କରିଦେବେ। ତାପରେ ଯେତେବେଳେ ପୁରା କଷି ହେଇଯିବ, ତା ଦେହରେ ଅଧ କପ୍ କିମ୍ବା 1 କପ୍ ପାଣି ଦେବେ, ଦେଇକି ଫୁଟିବା ପାଇଁକିନା। କାହିଁକିନା ଏ ଯେଉଁ କଞ୍ଚା କଦଳୀ ନା ପାଣିଟାକୁ ଆବଜର୍ଭ କରିନିଏ, ଏ ବହୁତ ଶୁଖା ହେଇଯାଏ। ତେଣୁ ଟିକେ ଗ୍ରେଭିଟା ଆଉ ଟିକେ ପତଲା କରିବା ପାଇଁ ଅଧ କପ୍ କିମ୍ବା 1 କପ୍ ପାଣି ଦେଇକି ଟିକେ ଗ୍ରେଭିଟାକୁ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ତାପରେ ଦେଖିବେ, କଞ୍ଚା କଦଳୀ ତ ଦେହ ପାଇଁକି ବହୁତ ଭଲ। ତ ପିଲାମାନଙ୍କୁ ବି ଏଇଟା ଦେଇପାରିବେ ଖାଇବା ପାଇଁ ଆଉ ଭାତରେ, ରୁଟିରେ ସବୁଥିରେ ଭଲ ଲାଗିବେ। ଟିକେ ଫୁଟିଗଲା ପରେ ଏଥିରେ କଞ୍ଚା କଦଳୀ ସେ ଯେଉଁ କୋଫ୍ତା ଗୁଡ଼ା ରଖିଥିଲେ ସେଇଟାକୁ ପକାଇଦେବେ। ପକାଇକି 1 ସେକେଣ୍ଡ କିମ୍ବା 2 ସେକେଣ୍ଡ ଖଣ୍ଡେ ଫୁଟେଇବେ, ବେଶୀ ଫୁଟେଇବେନି। ତାପରେ ଫୁଟେଇ ସାରିଲା ପରେ ସେଥିରେ ଟିକେ କସ୍ତୁରୀ ମେଥି ଦେବେ ଆଉ ଯଦି ଟିକେ ଥିବ, ଅମୁଲ ଟିକେ ଗୋଳେଇକିନା ସେଥିରେ ପକାଇଦେଲେ ତା'ର ବି ଟିକେ ମିଠା ଆଉ ଟିକେ ଲୁଣିଆ ଅଂଶ ବି ରହିବ। ତ ଖାଇବା ପାଇଁ ବହୁତ, ଆଉ ଏଇଟା ମନେ ରଖନ୍ତୁ, ରୁଟି ସାଙ୍ଗରେ ତ ବହୁତ ବଢ଼ିଆ।